ଭାଇମାନେ, ଗୋଟେ ଭିଡ଼ିଓ ବନେଇଲି। ସେ ମୋ ସାଙ୍ଗ ପିଲା ସବୁ କହିଲେ, "ଭାଇ, ତୁ ଗୋଟେ ଭିଡ଼ିଓ ବନା।" ସିଏ ସେଥିରେ ଗୋଟେ କନସେପ୍ଟ ଦେଲେ, ଆମ ଓଡ଼ିଶା ପିଲାମାନେ ଶଳା ବାହା ହଉନାହାନ୍ତି କାହିଁକି? ସିଏ ବି ହଉଛନ୍ତି ଯଦି, ସିଏ ମିନିମମ୍ 30 ବର୍ଷ, 40 ବର୍ଷ, ସେ 50 ବର୍ଷ ପରେ ବାହା ହଉଛନ୍ତି। ତାପରେ ମୁଁ ଦେଖିଲି, ମୁଁ କହିଲି ସେ ସବୁ ସତ କଥା। ବିହାରୀ ପିଲା ଗୁଡ଼ା ତ ସେ 18, 19, 20 ବର୍ଷରୁ ବାହା ହଉଛନ୍ତି। ତାଙ୍କର ତ ଛାଡ଼, ସିଏ ତାଙ୍କର ଅଛି ଇଏ ଯୌତୁକ ପ୍ରଥା। ସିଏ ଯାହା ହଉ ମିଳେ ତମର 18 ଲକ୍ଷ, 20 ଲକ୍ଷ ତମର ଏଇ ସବୁ ମିଳେ। ସେଇଥିପାଇଁ ସେ ବାହା ହେଇଛି। ପଇସା ଲୁଭ, ତା ବାପା ତାଙ୍କର ଜଲ୍ଦି ଜଲ୍ଦି କରିଦବ। କିନ୍ତୁ ଶଳା ସେ ମୁଁ ଦେଖିଲି ଓଡ଼ିଶା ପିଲା କେହି ବାହାଉନାହାନ୍ତି। ତାପରେ ମୁଁ ଜାଣିଲି ଦିଟା ତା ଭିତରେ କନସେପ୍ଟ ଅଛି। ଗୋଟେ ହଉଛୁ ସେ ପିଲା ବାହାରେ ରହୁଛି ନା ଘରେ ରହୁଛି। ମେନ୍ କଥା ହେଲା ସେଇଟା ହଉଛି ମହରଗ କଥା। ସେ ପିଲା ଦେଖିନି, ଯିଏ ଗାଁରେ ରହୁଛୁ, ସିଏ ମାନଙ୍କର 18, 20 ବର୍ଷରୁ ମାଲଟା ନେଇ ଖସିକି ପଳଉଛନ୍ତି। ଏ ମୋ କାଲି ପରା ନଙ୍ଗଳା ହେଇ ବୁଲୁଥିଲା, ମୁଁ ଦେଖିନି। ସେ ଗାଁରେ ଗୋଟେ ପିଲାଟେ, ସିଏ ଦେଖିଲା ଗୋଟେ ମାଲଟା ନେଇ ପଳଉଛି। ହେଲା, ସେମାନଙ୍କର ମେନ୍ କଥା ହେଲା କାହିଁକି ନା ସେମାନଙ୍କର କମ୍ୟୁନିକେସନ ଷ୍ଟ୍ରଙ୍ଗ। ସେ ଜାଗାର ସେ ସବୁବେଳେ ଆଭେଲେବିଲିଟି ରହିଲେ ଆଉ ସେମାନଙ୍କର କଣ୍ଟାକ୍ଟ ଷ୍ଟ୍ରଙ୍ଗ ରହିଲା। ଆଉ ଆମେ ତ ଶଳା ବାରଛାଟି ଆସିକି ରହିଲେ 12, 14 ବର୍ଷ ବନବାସ ଭଳିଆ। ଆମର ମେନ୍ କଥା ହେଲା ଏଠି କମ୍ୟୁନିକେସନ ପ୍ରୋବ୍ଲେମ। କମ୍ୟୁନିକେସନ ମାନେ ଜିରୋ, କଣ୍ଟାକ୍ଟ ଆମର ଜିରୋ। ହେଲା, ଆମେ ଲୋକାଲ ଲାଙ୍ଗୁଏଜ ଜାଣିନେ। ଏବେ ଏଠିକା ଲୋକ ସେଟା ଜାଣ, ପିଆଜ କହିଲେ ପେଳ ବୁଝିବେ। ଆ କି ବାହାରେ ଏଠି କଥା ହବ? ଆଉ ଆମର ଯୋଉ ସିଆଡେ ସବୁ ଝିଏ ମାରେ ଗୁଡା ଆଇଲେ ସବୁ, ସିଏ ତାଙ୍କର ସବୁ, ଆମ ସବୁ ଦରକାର ନାହିଁ। ସେ ସବୁ ତାଙ୍କର ବାହାର ହେଲା। ଏକ୍ସପିରିଏନ୍ସ ସବୁ ବହୁତ ଅଛି, ସେଥିପାଇଁ କହିଦେନି। ହେଲା, ମେନ୍ କଥା ହେଲା ସିଏ। ଆଉ ଗୋଟେ କଥା, ମୁଁ ସେ ବାହା କଥା ସେ ଛାଡ଼, ମୁଁ ମୋ କଥା କହୁଛି। ମୋ ବାପା କଥା କହୁଛି। ମୋ ବାପା ବିଲକୁଲ ବାହାଘର କରିବ ବିଲକୁଲ। ସିଏ କୋ ପୁଅଟା ବାହାରେ ଅଛି, ମାଣିଆଟା ଆଉଛୁ ଏ ସିଏଟା ଛାଡ଼। ମ ଦେଖିବ ସମସ୍ତଙ୍କ ଗାଁରେ, ଆମ ଗାଁ କଥା କହୁନି ମୁଁ, ସେଟା ସମସ୍ତଙ୍କ ଗାଁରେ ଦେଖିବ ଚାରି ପାଞ୍ଚଟା ବୁଢା ଥିବେ, ଯିଏ ଖାଲି କହିବେ, "ହେଇ", କାନ ପୁରେଇବେ, ହେଲା, କାନ ଫୁଲ କରିବେ, "ବେ ହେଇ, ପୁଅକୁ ବିଲକୁଲ ବାହାଘର କରିବି, ନହେଲେ ଗାଣ୍ଡି ମରେଇବୁ ସାଙ୍ଗେ ସାଙ୍ଗେ। ତୁ ଘର କରିସାର, ଝିଅ ବାହାଘର କରିସାରିବୁ, ମେଞ୍ଚେ ପଇସା ରଖିବୁ, ତାପରେ ପୁଅ ଉପରେ ହାତ ମାରିବୁ, ନହେଲେ ଗାଣ୍ଡି ମରେଇବୁ। କିନ୍ତୁ ପୁଅ ବାହାଘର କରିବୁ ଯଦି କରିବୁ, ବୋଉକୁ ବିଲକୁଲ ଛାଡିବୁନି, ନହେଲେ ଭାରି ହଇରାଣ, ବୁଢା କାଳରେ ଭାରି ହଇରାଣ, ଟୋଟାଲ କରିବୁନି।" ସେଇଟା ହେଲା ମେନ୍ କଥା, ଆଉ ଆଉ କିଛି ନାହିଁ। ସେଇ ତାପରେ ବାପା କିସ କରିବ? ପୁରା କାମ ସାରିବ, ତାପରେ ପୁଅ ଉପରେ ହାତ ମାରେ। ସେତେବେଳକୁ ଆମ ନାକ ବାଳ ତଳେ ଘୁସି ଯାଇଯିବ। କୁହନ୍ତି ନାହିଁ ଗୋଟେ କଥା, ଗୋଟେ ବେଳ ଭାତ ବେଳକୁ, ବେଳ ଭାତ ବେଳକୁ, ସେଇଆ। ଆଉ ଆଉ ହେଟା ଛାଡ, ଆଉ ଗୋଟେ ଦେଖ ତମେ ଦେଖି, ଗାଁର ସିଏ ଯେତିକି ପିଲା ରହୁଛନ୍ତି, ସିଏ ସବୁ କମ ବୟସରୁ ନେଇକି ପଳଉଛନ୍ତି। 18, 20 ବର୍ଷ ନେଇକି ପଳଉଛନ୍ତି। ଆଉ ଗୋଟେ ହେଲା ଯେଉଁମାନେ ରହିଛନ୍ତି, 30 ବର୍ଷ ପରେ ବାହାଘର ହଉଛନ୍ତି, ସେମାନଙ୍କ ଭିତରେ ଡିଫରେନ୍ସ କଣ? ସିଏ କଥା ହେଲା, ଗାଁରେ ଯେଉଁମାନେ ରହୁଛନ୍ତି, ସେମାନଙ୍କର ତ କମ୍ୟୁନିକେସନ ଷ୍ଟ୍ରଙ୍ଗ। ସେଇଥିପାଇଁ ସିଏ କମ ବୟସରେ ନେଇ ପଳେଇଲା। ଆଜିକାଲି ତ ସେ ଛାଡ଼, ନେଇକି ପଳଉଛନ୍ତି ସବୁ। ସେମାନେ ଦେଖିବ 5 ବର୍ଷ ପରେ କରେ ଡିଗି ସବୁ ତାଙ୍କର ଉଠୁଥିବ। ହେଲା, ମେନ୍ କଥା ହେଲା ସିଏ ସିଏ କଣ ହଉଛି ନା ମେଚୁରିଟି ନାହିଁ। ମେଚୁରିଟି ହେଲା ବେଳକୁ ତାଙ୍କ ଉପରେ ରେସ୍ପନ୍ସିବିଲିଟି ପଡିବ। ତମେ ଗୋଟେ କାମ କର, ବାପାଙ୍କୁ କହୁଛୁ, ତମେ ସେଇଭଳିଆ ଦେଖ, ଯେତିକି ଲୋକ ଅଛନ୍ତି ନେଇ ନେଇକି ପଳଉଛ, ତମେ ଦେଖିକି ବାହା ହୁଅ, ମେଚୁରିଟି ହୁଅ, ମେଚୁରିଟି ହୁଅ, ଅଣ୍ଡରଷ୍ଟାଣ୍ଡିଂ ହୁଅ, ତାପରେ ଯାଇକି ବାହା ହୁଅ। ହେଲା, ଆଉ ଛାଡ଼, ତମେ କହୁଛ, ଆମେ ତ ସେମିତି ନୁହଁ। ଶଳା ରାଜା ଲାଗିବ, ବାପା ବାପା ବାହାଘର କରିଦେ, ସେମିତି ନୁହଁ। କିନ୍ତୁ ସେମାନେ ତା ନେଇକି କାମ ଛାଡୁଛନ୍ତି। ଆମେ ତ ସେମିତି ନୁହଁ କି ନେଇକି ପଳେଇ ଯିବା, ଗୁଜୁରାଟ ସୁରତର କାମ କରୁଛେ, ସେମିତି ନାହିଁ। ଆମେ ସିଏ ତ ଛାଡ଼, ଶଳା ପାଠ ପଢୁନାହାନ୍ତି, ଇଏ କରୁଛନ୍ତି। ଆମେ ତ ଶଳା ପାଠ ପଢା ପଢା ସେମିତି ହଉଛନ୍ତି। 3, 4 ବର୍ଷ, 5 ବର୍ଷ, 10 ବର୍ଷ, 15 ବର୍ଷ ହେଲା ପଢିଥିବ ତମ ବାହାରେ, କିଛି ନାହିଁ। ପଇସା ଦଉଛ, ଘର କାମ ହଉଥିବ, କିନ୍ତୁ କେହି ଶଳା କିଛି ତମକୁ ଦେଖିବେନି। ପଇସା ଦରକାର ହବ, ହାଲୋ, ପଇସାଟା ପଠେଇ। ସେଇଟା କଥା ହେଲା। ମେନ୍ କଥା ହେଲା ଆମର କମ୍ୟୁନିକେସନ ପୁରା ଜିରୋ ହେଇଗଲା। ଗାଁ ବାହାରେ ରହିଲେ ଆମେ ଟିକେ ଟିକେ କମ୍ୟୁନିକେସନ କାରଣ ଶଳା ଆମର ଏଠି ଲାଙ୍ଗୁଏଜ ପ୍ରୋବ୍ଲେମ। ମେନ୍ କଥା ହେଲା ସେ ସେଟା ଛାଡ଼ ବାଳ। ମୁଁ ଆଉ କଣ କହିବି? ମୋର ତ ନିଜେ ବାହାଘର ହଉନି, ମୁଁ ବାଳ ଭିଡ଼ିଓ